ଜଙ୍ଗଲରେ ଛେଳି ଚରୁଥିବା ବେଳେ ବନ ବିଭାଗ ଲଗାଇଥିବା ଗଛର ଡାଳ ଖାଇଦେଇଥିଲା ଆଉ ତାପରେ ଛେଳିକୁ ଉଠାଇ ନେଇ ତିନି ଦିନ ହେଲା ବନ୍ଦ କୋଠରୀରେ ବାନ୍ଧି ବନ ବିଭାଗ କର୍ମଚାରୀ ରଖିଥିବା ଅଭିଯୋଗ କରିଛନ୍ତି ଛେଳି ମାଲିକ। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳରୁ ଆସିଛି, ଯାହାକି ବେଶ କୌତୁହଳ ସୃଷ୍ଟି କରିଛି। ଯେତିକି କୌତୁହଳ ସୃଷ୍ଟି କରିଛି ସେତିକି ବନ ବିଭାଗ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଗୋଟିଏ ଛେଳି ଜଙ୍ଗଲରେ ଡାଳପତ୍ର ଖାଇଲା ବୋଲି ବନ ବିଭାଗ ଛେଳିକୁ ଗିରଫ କରିବା ଘଟଣା ଏବେ ସାଧାରଣରେ ବେଶ କୌତୁହଳ ସୃଷ୍ଟି କରିଛି। ମନ ପରମାପାତ୍ର ଆଜ୍ଞା, ଆମେ ତିନି ଚାରି ପାଞ୍ଚ ଜଣ ଛେଳି ବଳେଇ ଦୌରେ ଆସିଲା ବେଳକୁ ଛେଳି ଚାରି ପାଞ୍ଚଟା ହବ ସେ ଫ୍ରେଣ୍ଡ ସେନ୍ ଗଲେ ପଳେଇଲୁ। ଆମେ ବୁଝେଇକି କହିଲୁ, ମୋତେ ଅଫିଲେନି ଆଣିବି ମାରିବି ବୋଲି କହିକିରି ଛେଳିଟା ନେଇଗଲାଣି ସେ ୱାଚର୍ଟା। ହଁ, କଲିକଟ ଫରେଷ୍ଟ କାମ ଇଏ ୱାଚର୍ରେ ଅଛନ୍ତି। ଏମିତି ଗାଳି କରିକିରି ସେ ଆମେ ଛେଳି ସେ ଛେଳି ପାଖକୁ ଗଲୁକୁ କାତି ପଗାଡ଼ି ଦେଉଛି ତୋର ଆମକୁ ଆମ ଗାଳି ପ୍ରହାର କରିକିରି କାତି ଦେଖେଇଲେ ଦେଖେଇକିରି ସେ ଛେଳିଟା ନେଇଗଲେଣି। ଆଉ ସିଆଡ଼େ କୁହେ ନେଇଗଲେ ତାଙ୍କ ଗାଁକୁ ନେଲେ ନା ଫରେଷ୍ଟ ଡିପାର୍ଟମେଣ୍ଟ ନେଲେ ନା କେଉଁଠି ନେଲେ ଏମିତି ଛେଳି ପାଖକୁ ଆସିବ ବୋଲେ ତୁମକୁ ମାରିବି ଆଣିଦେବି ବୋଲି କାତି ଦେଖେଇଲା ଦେଖେଇକି। ଖଲିକୋଟ ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତର ଭରସା ନୂଆପଲ୍ଲୀ ଗ୍ରାମରେ ଥିବା ଗୋଟିଏ ପାହାଡ଼ରେ କିଛି ଲୋକ ନିଜ ଛେଳି ନେଇ ଚରାଇବାକୁ ଯାଇଥିଲେ। ଛେଳି ଚରୁଥିବା ବେଳେ ଛେଳି ବନ ବିଭାଗ ବୃକ୍ଷରୋପଣ କରିଥିବା କିଛି ଗଛର ଡାଳକୁ ଖାଇଦେଇଥିଲେ ଆଉ ଏଥିରେ ରାଗିଯାଇ ସେଠାରେ ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଦୁଇ ଜଣ ବନ ବିଭାଗ କର୍ମଚାରୀ ଗୋଟିଏ ଛେଳିକୁ ଉଠାଇ ନେଇ ଚାଲିଯାଇଥିଲେ। ଲୋକମାନେ ଏହାକୁ ବିରୋଧ କରିବାରୁ ବନ ବିଭାଗ କର୍ମଚାରୀ ରାଗିଯିବା ସହିତ ସେମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଛେଳିଟିକୁ ଛାଡ଼ିବାକୁ ଛେଳି ମାଲିକ ଅନୁରୋଧ କରିଥିଲେ ମଧ୍ୟ ସେମାନେ ଛାଡ଼ୁନାହାନ୍ତି ବୋଲି କହିଛନ୍ତି ଛେଳି ମାଲିକ। ତେବେ ତିନି ଦିନ ଧରି ଛେଳିଟିକୁ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ରୁମ୍ରେ ବନ୍ଦୀ କରି ରଖାଯାଇଥିଲା, ଯାହା ଏବେ ଖଲିକୋଟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ତେବେ ଏହି ଘଟଣା ସମ୍ପର୍କରେ ଖଲିକୋଟ ରେଞ୍ଜରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି। ଛେଳି ମାଲିକଙ୍କୁ ତାଗିଦ କରିବା ପାଇଁ ଅଟକ ରଖାଯାଇଥିଲା ଏବଂ ମାଲିକ ଏବେ ଆସିବା ପରେ ଛାଡ଼ି ଦିଆଯାଇଛି ବୋଲି ସେ କହିଛନ୍ତି। ଛେଳି କାଣ୍ଡ କଣ ସାର୍? ଛେଳି କାଣ୍ଡ ଆଉ କଣ ନାଇଁ, ଛେଳି କଣ ଛେଳି ଆମର ପ୍ଲାଣ୍ଟେସନରେ ପଶିକି ଗଛ ପାଖାପାଖି ଶହେଟା ଖଣ୍ଡ ଖାଇ ଦେଇଥିଲା, ଯୋଉଟା କି ଆମର କାଇଁ ଖାଇପାରିବନି ଆଜ୍ଞା। ଆପଣ ଚିନ୍ତା କରୁଛନ୍ତି ମାନେ କଣ ଆପଣଙ୍କଠୁ ଉଚ୍ଚ ଥିବା ଗଛ କଥା କହୁଛନ୍ତି କି? ଛୋଟ ଗଛ ଗୁଡାକ, ଛୋଟ ଗଛ ବୁଝିଲେ, ଗଛ ତ ଖାଏନି ଗଛର ପତ୍ର ଖାଏ ବୁଝିଲେ, ତ ସେ ଖାଇଦେଲା ପରେ ଆମର ୱାଚର ତାକୁ ପ୍ରତିରୋଧ କରୁଛି। ପ୍ରତିରୋଧ କଲା ପରେ ସେମାନେ ତାପରେ ଆମର ନିଜ ହେପାଜତରେ ରଖାହେଇଥିଲା, ତାକୁ ଲାଳନ ପାଳନ କରି ରଖା ହେଇଥିଲା। ତାପରେ ସେ ଲୋକ ଆସିକି ଆମ ସହିତ ଯେତେବେଳେ ମିଶିଲା ତାକୁ ଆମେ ପୁଣି ହ୍ୟାଣ୍ଡ ଓଭର କରିଦେଇଛୁ। ଓ, ବର୍ତ୍ତମାନ ଛେଳି ଯୋଉ ବନ୍ଧା ହେଇଥିଲା ଛଡ଼ା ହେଇଗଲାଣି? ହଁ ହଁ। ଆଚ୍ଛା, କେତେ ଦୁଇ ତିନି ଦିନ ଅଟକ ରଖା ହେଇଥିଲା ବୋଲି କହୁଛନ୍ତି? ନାଇଁ, ସେ ଲୋକ ପୁରା ଆସିଲା ନାହିଁ, ସେ ଲୋକ ଯେତେବେଳେ ଆସିଲା ଆମେ ତାକୁ ପୁଣି ସଚେତନ କରିଲୁ ଯେ ଏମିତି ଛେଳି ମାନେ ପ୍ଲାଣ୍ଟେସନ ଭିତରେ ମାନେ ଇଏ କରନ୍ତୁ ନାହିଁ, ଚରାଚରି କରାନ୍ତୁ ନାହିଁ, କରିବା ଦ୍ୱାରା ଯୋଉ ଗଛ ଗୁଡିକ ଲଗାଯାଇଛି ସେଗୁଡିକ ନଷ୍ଟ ହେଇଯିବ, ସରକାରଙ୍କର ଇଏ ନଷ୍ଟ ହବ, ତ ସେଥିପାଇଁ ଆମେ ତାକୁ ସଚେତନ କରି ଛେଳି ଆମେ ଛାଡ଼ିଦେଲୁ। ହଁ ସାର୍, ଓକେ ସାର୍। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।